নমস্কাৰ জয়গন্নাথ আজিৰ আমাৰ আলোচনাৰ বিষয় হ'ল ভ্ৰমণ তথা পৰ্যটন সাহিত্য আলোচনা এতিয়া ভাগ একৰে এতিয়া সংজ্ঞা স্বৰূপ বিষয়ে মই আলোচনা কৰি ইউজি চি নেট জে আৰফ এছ এছ বি তথা অন্ান্য প্ৰতিযোগিতামূলক পৰীক্ষা সমস্ত উপাদেয় তথ্য এঠাই তুমাক দে চেষ্টা কৰি তেণু যে চেনেলক সবসক্ৰাইব কৰি নাহি দায়ক চেনেল চবসক্ৰাইব কৰি নি আগৰু মনছ ଯାଜାବର ଭଳି ଖାଦ୍ୟ ସନ୍ଧାନରେ ବିଭିନ୍ନ ସ୍ଥାନ ପରିଭ୍ରମଣ କରୁଥିଲା ଏବଂ ଏହି କାରଣରୁ ସେ ଗୋଟିଏ ସ୍ଥାନରେ ରହିପାରୁନଥିଲା ତେବେ ଆଧୁନିକ ମଣିଷ ପାଖରେ ସମସ୍ତ ସୁବିଧା ଥିବାରୁ ସେ ଆଉ ଯାଜାବର ଭଳି ଅନ୍ୟ ସ୍ଥାନକୁ ଖାଦ୍ୟ ସନ୍ଧାନରେ ଭ୍ରମଣ କରୁନାହିଁ ବରଂ କିଏ ଅବସର ବିନୋଦନ ପାଇଁ ହେଉ ବା ଦିନକୁ ଦିନ ব্যস্তবল জীবনর যে চাপ রয়েছে তা উপরে তাঘব করা হেউ সে প্রাকৃতিক শোভার আজ বিভিন্ন স্থানক ভ্রমণ করা ইচ্ছা প্রকাশ করে থাকে সে শান্তি এবং আনন্দ লাভ করে থাকে এ ছড়া কিছু লোক নিজের ধর্ম র উপাসনাঠক তীর্থপ্রাই যাত্রা করে থাকে ସେହିଭଳି କିଛି ଲୋକ ବାଣିଜ୍ୟ ଆଶାରେ ବିଦେଶକୁ ଯାଇଥାନ୍ତି ଏବଂ ବିଭିନ୍ନ ଦେଶ ଏବଂ ସ୍ଥାନର ନୂଆ ଏବଂ ଅଜଣା ତଥ୍ୟ ବିଷୟରେ ଗବେଷଣା କରିବାର ଆଶାରେ ମଧ୍ୟ ଯାଇଥାନ୍ତି ସମସ୍ତେ ଭ୍ରମଣ ବା ପର୍ଯ୍ୟଟନକୁ ପ୍ରାୟତଃ ଉପଭୋଗ କରୁଥିବା ସମୟରେ କିଛି ଜଣ ଅଛନ୍ତି ଯେଉଁମାନେ ତାଙ୍କର ଅନୁଭୂତି ସବୁକୁ ଲିପିବଦ୍ଧ କରିଥାନ୍ତି ଦେଶ ବିଦେଶ ଭ୍ରମଣ ଦ୍ୱାରା ଆହରିତ ଏହି ଅନୁଭୂତି ସବୁକୁ ଲିଖିତ ରୂପ ଦେବାର ଯେଉଁ ପ୍ରୟାସ ରହିଛି ସେଥିରୁ ହିଁ ଭ୍ରମଣ ସାହିତ୍ୟର ସୃଷ୍ଟି ବୋଲି କୁହାଯିବ ଯେହେତୁ ଏହା ତଥ୍ୟ ସମ୍ବଳିତ ହୋଇଥାଏ ବାସ୍ତବ ଚିତ୍ର ଚରିତ୍ରକୁ ଏଠାରେ ସ୍ଥାନ ଦିଆଯାଏ ଏହା ଜୀବନ୍ତ ରୂପ ପାଇଥାଏ ତେଣୁ ଭ୍ରମଣ ସାହିତ୍ୟରେ ବିଶେଷ କଳ୍ପନା ଜଳ୍ପନାର ବା କଳ୍ପନା ବିଳାସୀ ହେବାର କୌଣସି ସମ୍ଭାବନା ନଥାଏ ତେଣୁ ଅନେକ ସମୟରେ ଏହା ସୁଖପାଠ୍ୟ ନ ହୋଇପାରେ ଏବଂ ନିଜର ମର୍ଯ୍ୟାଦା ମଧ୍ୟ ହରାଇଥିବାର ଦେଖାଯାଏ ଏହାର ଗୁରୁତ୍ୱକୁ ବଜାୟ ରଖିବା ପାଇଁ ହେଲେ ଏହାକୁ ଲେଖୁଥିବା ଲେଖକଙ୍କର ଗଭୀର ଅନୁଭୂତି ସମ୍ପନ୍ନ ହେବା ନିହାତି ଆବଶ୍ୟକ ନଚେତ୍ ଗଭୀର ଅନୁଭୂତି ନଥାଇ ଯଦି ସେ ଭ୍ରମଣ କାହାଣୀ ଲେଖିବାର ପ୍ରୟାସ କରିଥାନ୍ତି ତାହା ପୂର୍ଣ୍ଣାଙ୍ଗ ରୂପ ପାଇପାରେ ନାହିଁ ପର୍ଯ୍ୟଟନ ଜନିତ ପ୍ରତ୍ୟକ୍ଷ ଅନୁଭୂତି ଓ ତାହାର କଳାତ୍ମକ ପରିପ୍ରକାଶ ହିଁ ପର୍ଯ୍ୟଟନ ସାହିତ୍ୟର ସଂଜ୍ଞା ଏ ଦୃଷ୍ଟିରୁ ପର୍ଯ୍ୟଟନକାରୀର ମନ ଓ ଦୃଷ୍ଟି ହିଁ ଯଥାର୍ଥରେ ପର୍ଯ୍ୟଟନ ସାହିତ୍ୟର ପ୍ରାଣ ଏବଂ ଅଭିବ୍ୟକ୍ତି ପର୍ଯ୍ୟଟନର ଗୁରୁତ୍ୱକୁ ଉପଲବ୍ଧି କରି ଏହା ଏସ୍ପଟ ଆଗଷ୍ଟାଇନ୍ ମନ୍ତବ୍ୟ ଦେଇଥିଲେ ପୃଥିବୀ ଏକ ବିରାଟ ଗ୍ରନ୍ଥ ଯେଉଁମାନେ ଘର ମଧ୍ୟରୁ ବାହାରକୁ ପାଦ କାଢ଼ି ନାହାନ୍ତି ସେମାନେ ଏହି ବିଶାଳ ଗ୍ରନ୍ଥର ଗୋଟିଏ ପୃଷ୍ଠା ମଧ୍ୟ ଅଧ୍ୟୟନ କରିନାହାନ୍ତି ଏ ସମ୍ପର୍କରେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ମଧ୍ୟ କହିଛନ୍ତି ଯେ ପୃଥିବୀ ହେଉଛି ଦୁଇଟି ପୃଷ୍ଠାର ବହି ଯାହାର ଗୋଟିଏ ପୃଷ୍ଠା ହେଲା ମାଟି ଅନ୍ୟଟି ଆକାଶ ଏବଂ ସମଗ୍ର ଜୀବନ କାଳ ମଧ୍ୟରେ ଏ ଦୁଇଟି ପୃଷ୍ଠାର ବହିକୁ ସମ୍ପୂର୍ଣ୍ଣ ରୂପେ ଅଧ୍ୟୟନ କରିବା ନିହାତି ଭାବେ ଅସମ୍ଭବ ଓଡ଼ିଆରେ ମଧ୍ୟ ଗୋଟିଏ ପ୍ରବାଦ ଅଛି ଟଙ୍କାକୁ ପଛେ ବାରଣା ହେଉ ପୁଅ ଯାଇ ଆସି ସିଆଁଣା ହେଉ ସେହିଭଳି ଚୀନ୍ ଦେଶରେ ମଧ୍ୟ ଏକ ପ୍ରଚଳିତ ରହିଛି ରୂଢ଼ିଟିଏ ଯାହାର ଅର୍ଥ ହେଲା ବର୍ଷେ ବାହାରେ ବୁଲି ଆସିବାର ଅନୁଭୂତି ପାଞ୍ଚ ବର୍ଷ ବିଦ୍ୟାଳୟର ପ୍ରଦତ୍ତ ଜ୍ଞାନ ସହ ସମାନ ଅର୍ଥାତ୍ ଭ୍ରମଣ ଯେଉଁ ଅନୁଭୂତି ଏବଂ ଅଭିଜ୍ଞତା ପ୍ରଦାନ କରେ ତା ସହିତ ସମାନ ପରିମାଣର ଜ୍ଞାନ କୌଣସି ପୁସ୍ତକ ମଧ୍ୟ କୌଣସି ଅଧ୍ୟୟନ ମଧ୍ୟ ଦେଇପାରିବ ନାହିଁ ଭ୍ରମଣକାଳୀନ ଆଗ୍ରହ ଉଦ୍ଦୀପନା ଓ ଦର୍ଶନ ଜନିତ ଅନୁଭୂତି ହିଁ ପରବର୍ତ୍ତୀ ସମୟରେ ଭ୍ରମଣକାରୀଠାରେ ସୃଜନଶୀଳ ପ୍ରକ୍ରିୟା ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ ଭ୍ରମଣକାରୀ ଦ୍ୱାରା ଲିଖିତ ସ୍ୱ ଅନୁଭୂତିକୁ ଅନ୍ୟ ପାଠଗଣ ପାଠ କରି ବିଦେଶ ଭ୍ରମଣ ନ କଲେ ମଧ୍ୟ ବିଭିନ୍ନ ଦେଶ ବିଦେଶର ଦର୍ଶନୀୟ ସ୍ଥାନ ସଂସ୍କୃତି ପରମ୍ପରା ଧର୍ମମତ ସାହିତ୍ୟ କଳା ଇତ୍ୟାଦି ବିଷୟରେ ଜ୍ଞାନ ଆହରଣ କରିଥାନ୍ତି ପୂର୍ବେ ଭିନ୍ନ ଭିନ୍ନ ସମୟରେ ଫାଇଆନ୍ ହୁଏନ୍ସାଙ୍କ ଭଳି ବିଦେଶୀ ପର୍ଯ୍ୟଟକ ଭାରତ ଭ୍ରମଣ କରି ତତ୍କାଳୀନ ଭାରତର ଶାସନ ବ୍ୟବସ୍ଥା ସମାଜ ସଂସ୍କୃତି ସ୍ଥାପତ୍ୟ ଧର୍ମତତ୍ତ୍ୱ ବିଷୟରେ ଯେଉଁ ଧାରଣା ପ୍ରାପ୍ତ କଲେ ତାକୁ ନିଜ ଗ୍ରନ୍ଥମାନଙ୍କରେ ଲିପିବଦ୍ଧ କରିଯାଇଛନ୍ତି ଏହାଦ୍ୱାରା ସେ ସମୟର ଅନେକ କଥା ପରବର୍ତ୍ତୀ କାଳରେ ଲୋକଲୋଚନକୁ ଆସିପାରିଥିଲା କୁଏନ୍ସାଙ୍କ ପର୍ଯ୍ୟଟନ କାଳରେ ଗୁପ୍ତଶାସନ ଭାରତରେ ଥିଲା ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ରାଜା ଥିଲେ ଭାରତୀୟ ସମାଜରେ ବୌଦ୍ଧ ଧର୍ମର ପ୍ରଭାବ ଥିଲା ଏ କଥା ତାଙ୍କ ବିବରଣୀରୁ ଜଣାଯାଇଥାଏ ସେହିପରି ଯଦି ଆମେ ଦେଖିବା ଗ୍ରୀକ୍ ରାଜଦୂତ ମେଘାସ୍ଥିନିସ୍ ମଧ୍ୟ ଏହି ସମୟରେ ହିଁ ଗୁପ୍ତ ଶାସନ ସମୟରେ ହିଁ ଭାରତ ଭ୍ରମଣ କରିଥିଲେ ଏବଂ ଏହା ମୌର୍ଯ୍ୟ ଶାସନ ପ୍ରଣାଳୀ ପାଟଳୀପୁତ୍ର ନଗରୀର ଚାଲିଚଳଣି ତଥା ସାମାଜିକ ଧାର୍ମିକ ଓ ସାଂସ୍କୃତିକ ବିଶେଷତ୍ୱକୁ ନିଜ ଗ୍ରନ୍ଥରେ ସ୍ଥାନିତ କରିଥିଲେ ତାଙ୍କ ବିବରଣୀରୁ ସେ ସମୟର ଅର୍ଥନୈତିକ ଅବସ୍ଥା ବିଷୟରେ ମଧ୍ୟ ସୂଚନା ମିଳିଥାଏ ସୁଲତାନ ମହମ୍ମଦଙ୍କ କାଳରେ ହଜାରେ ସତରରେ ଆସିଥିବା ପରିବ୍ରାଜକ ଆଲବେରୁନି ଭାରତ ଆସି ଭାରତୀୟ ଚିନ୍ତାଧାରା ଏବଂ ସଂସ୍କୃତି ଦ୍ୱାରା ଏତେ ମାତ୍ରାରେ ପ୍ରଭାବିତ ହେଲେ ଯେ ଏହା ବିଷୟରେ ଅଧିକ ଜାଣିବା ପାଇଁ ଇଚ୍ଛୁକ ହୋଇ ସଂସ୍କୃତକୁ ଶିକ୍ଷା କରିଥିଲେ ଏବଂ ସଂସ୍କୃତ ଭାଷା ଶିକ୍ଷା କରି ସେ ଭାରତ ବିଷୟରେ ଯେତିକି ଜ୍ଞାନ ଆହରଣ କଲେ ତାକୁ ମଧ୍ୟ ନିଜର ବିବରଣୀରେ ଲିପିବଦ୍ଧ କରିଥିଲେ ସେହିପରି ସମ୍ରାଟ ଆକବରଙ୍କ କାଳରେ ଆବୁଲ ଫଜଲ ସମଗ୍ର ଭାରତ ଭ୍ରମଣ କରି ଆଇନ ଇ ଆକବରୀ ନାମରେ ଗ୍ରନ୍ଥ ରଚନା କରିଥିଲେ ମୁଁ ଏଠାରେ ସୂଚନା ଦେଇଦିଏ ଯେ ଆବୁଲ ଫଜଲ୍ଙ୍କ ଏହି ବିବରଣୀରେ ଭାରତର ବିଭିନ୍ନ ପର୍ଯ୍ୟଟନ ସ୍ଥଳ ଏପରିକି ଆମ ଓଡ଼ିଶାର କୋଣାର୍କ ମନ୍ଦିର ବିଷୟରେ ମଧ୍ୟ ସବିଶେଷ ବିବରଣୀ ରହିଛି ଉପରୋକ୍ତ ପର୍ଯ୍ୟଟକ ଏବଂ ପରିପ୍ରାଜକଙ୍କ ଦ୍ୱାରା ପ୍ରଦତ୍ତ ଅନୁଭୂତିଗତ ବିବରଣୀର ଆଧାରରେ ଭାରତର ଇତିହାସ ଲେଖାଯାଇଥିବା ଅନୁମାନ କରାଯାଏ ତେଣୁ ଐତିହାସିକ বা ইতিহাস পাই এসব ভ্রমণ সাহিত যে এক গুরুত্বপূর্ণ উপাদান এথিরে এতে অবে না মনে রক্ষা হেব যে সা্যের এই বিভাগ আনন্দ পারে নত কিন্তু জ্ঞান আহরণ করিবা পাই প্রচুর সুযোগ এহা জ্ঞানর ভণ্ডার এইমত না তেম ভ্রমণ সা পঠন করার আবশ্যকতা রয়েছে যাদারা পৃথিবীর বিভিন্ন স্থানের প্রচলিত ଭିନ୍ନ ଭିନ୍ନ ସାଂସ୍କୃତିକ ପରମ୍ପରା ଏବଂ ଅନ୍ୟାନ୍ୟ ବିଷୟ ବିଷୟରେ ଆମର ଜ୍ଞାନ ବଢ଼ିବ ଆଜିର କାଳାଂଶରେ ଏତିକି ଦ୍ୱିତୀୟ ଭାଗରେ ଆମେ ଓଡ଼ିଆ ସାହିତ୍ୟରେ ରଚନା କରାଯାଇଥିବା ବିଭିନ୍ନ ଭ୍ରମଣ କାହାଣୀ ତାର ଲେଖକଙ୍କ ବିଷୟରେ ବିଶେଷ ଭାବରେ ଆଲୋଚନା କରିବା ରହୁଛି ଧନ୍ୟବାଦ